ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ଷ୍ଟାର୍ଟ ହେଇଛି ମୋର କିଚେନ୍ରୁ। ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ଏଇ ଦିନରେ ସମସ୍ତେ, ସବୁ ଓଡ଼ିଆମାନେ ଘାଣ୍ଟ ତରକାରୀ ବନାନ୍ତି। ମୁଁ ବି ଭାବିଲି, ମୁଁ ବି ନିଶ୍ଚୟ ବନେଇବି। ସେଥିଲାଗି ସବୁଯାକ ଭେଜିଟେବୁଲ୍ସ ମୁଁ କାଟିକିରି ରଖିଦେଇଛି। ମୁଁ ମୋ ପସନ୍ଦ ଅନୁସାରେ ଭେଜିଟେବୁଲ୍ସକୁ ଆଡ଼୍ କରିଛି। ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ସ ପସନ୍ଦ ହୁଏ, ଆପଣ ତାକୁ ସ୍କିପ୍ ବି କରିପାରିବେ। ଏଇ ପରିବା ସବୁ ମୁଁ ଧୋଇକି ଆଗରୁ ଛାଣିକି ରଖିଦେଇଥିଲି। ତାକୁ ଏବେ ପ୍ରେସର୍ କୁକର୍ରେ ଦେଇ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ପାଣି ଦେଇକିରି ତାକୁ ମୁଁ ଗ୍ୟାସ୍ରେ ତିନିଟା ସିଟି ପାଇଁ ଛାଡ଼ିଦେବି। ତିନିଟା ସିଟିରୁ ଅଧିକ ଦେବେନି, କାହିଁକିନା ଇଏ ଅଧିକ ଘାଣ୍ଟି ହେଇଯିବ ଆଉ ଟେଷ୍ଟ ବି ବେକାର ଲାଗିବ। ଦେଖନ୍ତୁ, ମୁଁ ତିନିଟା ସିଟି ଦେଲା ପରେ କେମିତି ସବୁ ଗୋଟା ଗୋଟା ହେଇକି ରହିଛି ଆଉ ଭଲ ଭାବରେ ସିଝି ଯାଇଛି। ତାର ଛୁଙ୍କ ପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଘିଅ ଦେଇଛି ଆଉ କିଛି ଗୋଟା ମସଲା ଦେଇଛି, ଦୁଇଟା ତେଜପତ୍ର ଦେଇଛି। ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ବିନା ପିଆଜ ରସୁଣରେ କରୁଛି। ଏବେ ସିଝା ଯାଇଥିବା ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ମୁଁ ଏଥିରେ କିଛି ନଡ଼ିଆ କୋରା ବି ପକାଇଥିଲି, କିନ୍ତୁ ତା'ର ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଆଉ ଘାଣ୍ଟ ତରକାରୀରେ ଗଜା ମୁଗ ଆଉ ବୁଟ ଦିଅନ୍ତି, କିନ୍ତୁ ମୋତେ ଭଲ ଲାଗେନି ଯେହେତୁ ମୁଁ ପକାଇନି। ତରକାରୀଟି ଫୁଟିବା ଭିତରେ ଆମେ କିଛି ଗୋଟା ମସଲାକୁ ଭାଜି ତା'ର ପାଉଡ଼ର ବନେଇବା, ଯେଉଁଟାକି ମନ୍ଦିରର ଟେଷ୍ଟ ଦେବ। ଦେଖନ୍ତୁ, ମୁଁ ଗୋଟା ମସଲାରେ କିଛି ଡାଲଚିନି ଆଉ ଗୁଜୁରାତି, ଗୋଟା ଜିରା, ଲବଙ୍ଗ ଆଉ ଗୋଲମରିଚ, ଏସବୁକୁ ଭଲସେ ଭାଜି ଦେଇଛି। ବେଶୀ ଭାଜିବାନି, କାହିଁକିନା ପିତା ଲାଗିବ। ଆଉ ଭାଜିକି ତାକୁ ପାଉଡ଼ର ବନେଇ ଦେଇଛି। ଆଉ ଦେଖନ୍ତୁ, ତା'ର ପାଉଡ଼ର ବନିଯାଇଛି। ମୁଁ ଏଥିରେ ଦେଢ଼ ଚାମଚ ପାଉଡ଼ର ଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ପାଉଡ଼ର ପକାଇଲା ପରେ ଓଫ୍, କି ଟେଷ୍ଟ, କି ବାସ୍ନା! ପୁରା ମନ୍ଦିର ମନ୍ଦିର ଲାଗୁଛି କିଚେନଟା ପୁରା। ମନ୍ଦିର ଘାଣ୍ଟ ସହିତ ମୁଁ ଫ୍ରାଏଡ଼୍ ରାଇସ୍ ବି ବନେଇଛି ଆଉ ସେଇଟା ବି ସମ୍ପୂର୍ଣ୍ଣ ରୂପରେ ଘିଅରେ ବନେଇଛି। କିଛି ଗୋଟା ମସଲା, ତେଜପତ୍ର ଘିଅରେ ଛୁଙ୍କ ଦେଇ କାଜୁ କିସମିସ୍ ଆଉ କିଛି ଭେଜିଟେବୁଲ୍ସ ଦେଇଦେଇଛି, ଯେଉଁଟାକି ଗ୍ରୀନ୍ ମଟର ଆଉ ଗାଜର, ବିନ୍ସ। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚାଉଳ ଆଉ ପାଣିର କ୍ୱାଣ୍ଟିଟି। ଚାଉଳ ଯେତିକି ଦେବେ, ପାଣି ତା'ର ଡବଲ୍ ଦେବେ। କମ୍ ବେଶୀ କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ମୁଁ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ଗୋଟା ଗୋଟା ଖିଲା ଖିଲା ହେଇକି ରହିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଇଏ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।